আছে कौन करी ता कथा बहुत मन पड़ुଛି एते जदि लाइक करछ तो कहि काई न दोनों କହିବି ସେଦିନ କହିବି ଯୋଉଦିନ ରାତି ପାହୁଥିବ ସକାଳ ପାହୁଥିବ ସୂର୍ଯ୍ୟ ବି ତାକୁ ଦେଖିଦେଇ ଲାଜେଇ ଲାଜେଇ ଉଙ୍କି ମାରି ମାରି ଉଦୟ ଆଉ ଏ ମେଘ ଗୁଡ଼ିକ ନିଜକୁ ଖଣ୍ଡ ବିଖଣ୍ଡିତ କରି ସୂର୍ଯ୍ୟଙ୍କ କିରଣରେ ସୌନ୍ଦର୍ଯ୍ୟର ଗନ୍ତାଘର ତିଆରି କରୁଥିବେ ଏବଂ ଏ ବେଙ୍ଗ ଗୁଡ଼ିକ ନିଜର କିଚିରି ମିଚିରି ଶବ୍ଦରେ ତାକୁ ସ୍ୱାଗତ ଜଣାଉଥିଲେ ଏକ ନୂଆ ସକାଳର ନୂଆ ଆଶା ସେଦିନ କହିବି ତାକୁ ମୋ ମନ କଥା ଆଉ ତା ପରଦିନ ରାତି ସାରା ତା ଉତ୍ତରକୁ ଅପେକ୍ଷା କରି ବସିଥିଲି ସେମିତି ଅନିଦ୍ରା ହେ କିନ୍ତୁ ଆଜି ଭାବୁଛି କହିବି କାହିଁକି ନା ସେଦିନ ତା ପାଇଁ ଖାସ୍ ତ କିନ୍ତୁ ମୋ ପାଇଁ ଖାସ୍ ନାହିଁ ସେଥିପାଇଁ ଭାବୁଛି ଗୋଟେ ଚିଠିଟେ ଦେଇ ଅପେକ୍ଷା କରିବି ତା ଉତ୍ତର